ରାଜ୍ୟରେ ଉତ୍ସବର ମାହୋଲ, ନାଚ ଗୀତ, ସଭା ସମିତି, ଭୋଜିଭାତ। ମୋହନ ମାଝୀ ସରକାରଙ୍କର ବର୍ଷ ପୂର୍ତ୍ତି ପାଇଁ ଏ ମହା ଆୟୋଜନ। ତେବେ ଓଡ଼ିଶା ଭଳି ଏକ ଗରିବ ରାଜ୍ୟର ସରକାର ବର୍ଷକ ଭିତରେ କ'ଣ କରିଛନ୍ତି ଯେ ଏଭଳି ବିରାଟ ଉତ୍ସବ ପାଳନ କରୁଛନ୍ତି? ନମସ୍କାର, ମୁଁ ଅଶୋକ। ଏ ଭିଡିଓରେ ଆସନ୍ତୁ ଜାଣିବା ଏ ବିଷୟରେ କିଛି। ମୋହନ ସରକାର କେବଳ ରାଜଧାନୀ କି ସଦର ମହକୁମା ଭିତରେ ତାଙ୍କର ବାର୍ଷିକ ଉତ୍ସବ ପାଳନକୁ ସୀମିତ ରଖିବାକୁ ଉଚିତ ମଣିନାହାନ୍ତି। ବ୍ଲକ, ପଞ୍ଚାୟତ ଓ ଗାଁରେ ବି ଯେମିତି ଲୋକେ ନାଚ ଗୀତ, ଭୋଜିଭାତ କରିପାରିବେ ତାହାର ବ୍ୟବସ୍ଥା ହୋଇଛି। ରାଜ୍ୟର ବିଶିଷ୍ଟ ସାମ୍ବାଦିକ, ଶିଳ୍ପୋଦ୍ୟୋଗୀ, ନାଗରିକ ସମାଜର ବ୍ୟକ୍ତିବିଶେଷ ଓ ବିଧାୟକ ସାଂସଦଙ୍କ ପାଇଁ ଅଲଗା ଅଲଗା ଡିନର ପାର୍ଟିର ଆୟୋଜନ ମଧ୍ୟ କରାଯାଇ ଜୁନ 5 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବ 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। ଜୁନ 12ରେ ଓଡ଼ିଶାରେ ପ୍ରଥମ ବିଜେପି ସରକାରକୁ ବର୍ଷେ ପୁରୁଥିବାରୁ ସେଦିନ ସବୁଠୁ ବଡ଼ ଉତ୍ସବ ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବ। 365 ଦିନ ପୁରୁଥିବାରୁ 365ଟି ବଡ଼ ବଡ଼ ପ୍ରକଳ୍ପର କୁଆଡ଼େ ଉଦ୍ଘାଟନ ଓ ଶିଳାନ୍ୟାସ ହେବ। 2036 ପାଇଁ ଭିଜନ ଡକ୍ୟୁମେଣ୍ଟ ଉନ୍ମୋଚିତ ହେବ। ଜୁନ 12 ତାରିଖର ବାର୍ଷିକ ଉତ୍ସବ ପରେ ବି ମହୋତ୍ସବ ଚାଲୁ ରହିବ। ଏହାପରେ ବ୍ରହ୍ମପୁରରେ ନାରୀ ଶକ୍ତି ସମାବେଶ, ଢେଙ୍କାନାଳରେ ଯୁବ ଶକ୍ତି ସମାବେଶ, ମୟୂରଭଞ୍ଜରେ ଆଦିବାସୀ ଶକ୍ତି ସମାବେଶ ଓ ବରଗଡ଼ରେ ଚାଷୀ ଶକ୍ତି ସମାବେଶ ଆୟୋଜନ କରାଯାଉଛି। କେବଳ ଉତ୍ସବ ନୁହେଁ, ସରକାରଙ୍କ ଗୁଣଗାନ ପାଇଁ ପ୍ରଚାର ପ୍ରସାରର ବ୍ୟବସ୍ଥା କରାଯାଇଛି। ଆଜିର ଗଣମାଧ୍ୟମ ତ ସରକାରଙ୍କ ହାତର ଖେଳନା ପାଲଟି। ଏହା ସତ୍ତ୍ୱେ ରାଜ୍ୟର ସବୁ ଲୋକଙ୍କୁ ତାଙ୍କ କାର୍ଯ୍ୟର ମହାନ ଗାଥା ଶୁଣାଇବାକୁ ସରକାର ପ୍ରତି ବ୍ଲକରେ ବିକାଶ ରଥ ବୁଲାଇବାର ବ୍ୟବସ୍ଥା କରିଛନ୍ତି। ଏମିତି ଦେଖିଲେ ପ୍ରତିଦିନ ତ ସରକାର ଖବରକାଗଜ ଓ ଟିଭିରେ ବିଜ୍ଞାପନ ଦେଇ ପ୍ରକଳ୍ପ ଘୋଷଣା ଓ ଫଳକପୋତା ଅଭିଯାନର ପ୍ରଚାର ପ୍ରସାର ଚଳାଇ ଆସିଛନ୍ତି। 365 ଦିନ ଭିତରେ ବୋଧହୁଏ 300 ଦିନ ଖବରକାଗଜରେ ମୋଦି ମୋହନଙ୍କ ଫଟୋ ସହିତ ଯେମିତି ଏସବୁର ବିଜ୍ଞାପନ ଦିଆଯାଉଛି, ଏ ସରକାରକୁ କେହି କେହି ପ୍ରଚାରଜୀବୀ କହିବାକୁ ପଛାଉନାହାନ୍ତି। ଅବଶ୍ୟ ଭୋଟ ହାତେଇବା ଲକ୍ଷ୍ୟରେ ସବୁ ସରକାର ଆଜିକାଲି ଏଭଳି କରୁଛନ୍ତି। ଏବେ ରାଜ୍ୟର ପୁରା ଶାସନ କଳ କେବଳ ସରକାର ନୁହଁ, ସତେ ଯେମିତି ଦଳୀୟ ପ୍ରଚାର ତନ୍ତ୍ରରେ ପରିଣତ ହୋଇଛି। ଏ ଅବସରରେ ଆସନ୍ତୁ ଜାଣିବା ଗତ ବର୍ଷକ ଭିତରେ ମୋହନ ମାଝୀ ସରକାର କ'ଣ ସବୁ କରିଛନ୍ତି ଓ କ'ଣ କରିନାହାନ୍ତି ବା କରିବାକୁ ଯାଇ ସଫଳ ହୋଇନାହାନ୍ତି। 2024 ବିଜେପି ତାର ସଂକଳ୍ପ ପତ୍ରରେ 21ଟି ସଂକଳ୍ପ ଗ୍ରହଣ କରି କହିଥିଲା ଯେ ସରକାରକୁ ଆସିଲେ ସେସବୁ ପୂରଣ କରିବ। ଅବଶ୍ୟ ମୋହନ ମାଝୀ ସରକାର ଗତ ବର୍ଷକ ମଧ୍ୟରେ ସେଥିରୁ କେତେକ ସଂକଳ୍ପ ପୂରଣ କରିଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ସୁଭଦ୍ରା ଯୋଜନା, ବୋନସ ଦେଇ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା କରିବା ଓ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ଭଳି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି। ମନ୍ତ୍ରୀମାନଙ୍କୁ ସଶକ୍ତ କରିବା ସହ ଅମଲାତନ୍ତ୍ରର ଆଧିପତ୍ୟ ହ୍ରାସ ପାଇଁ କିଛି ପଦକ୍ଷେପ ମଧ୍ୟ ନେଇଛନ୍ତି। ତେବେ ଏସବୁ ଭିତରୁ ଧାନର ମୂଲ୍ୟ ବୃଦ୍ଧିକୁ ଛାଡ଼ିଦେଲେ ଅନ୍ୟ ଗୁଡ଼ିକ ଉପରେ ପ୍ରଶ୍ନ ଉଠିଛି। ସୁଭଦ୍ରା ଯୋଜନା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଭିତ୍ତିକ ହୋଇ ନଥିବାରୁ ଏହା ମହିଳା ସଶକ୍ତିକରଣ କରିବ ବୋଲି ଯାହା କୁହାଯାଉଛି ତାହା କେବଳ ରାଜନୈତିକ ଗପ। ହୁଏତ ରାଜ୍ୟର କେତେକ ଅଭାବୀ ମହିଳାଙ୍କୁ ଏହା କିଛିଟା ସହାୟତା ଦେଇପାରେ, କିନ୍ତୁ ଇଏ ବି ଏକ ପ୍ରକାରର ମାଗଣା ବଣ୍ଟନ ଯୋଜନା, ସେଥିରେ ସନ୍ଦେହ ନାହିଁ। ସେହିପରି ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଆୟୁଷ୍ମାନ ଭାରତକୁ ନେଇ ସମସ୍ତେ ଖୁସି ନାହାନ୍ତି। ଲୋକଙ୍କ ମତରେ ନବୀନ ସରକାରଙ୍କର BSKY ବେଶୀ ଭଲ ଥିଲା। ସେ ଯାହା ହଉ, ଆଉ କିଛି ମାସ ବା ବର୍ଷ ପରେ ହିଁ ଏହାର ଅସଲ ସମସ୍ୟା ପଦାକୁ ଆସିବ। ଓଡ଼ିଆ ଅସ୍ମିତା କହି ବିଜେପି ସରକାରକୁ ଆସିଥିବା ବେଳେ ଏପର୍ଯ୍ୟନ୍ତ ଶାସନ କାର୍ଯ୍ୟରେ ଓଡ଼ିଆ ଭାଷା ସେମିତି ପୂର୍ବ ପରି ଅବହେଳିତ ହୋଇ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସରକାରୀ କାର୍ଯ୍ୟାଳୟର କାମ ଓଡ଼ିଆରେ ହଉନି। ଏଥିରେ ମୋହନ ସରକାର ପୂର୍ବ ସରକାର ମାନଙ୍କ ଭଳି ବିଫଳ ହୋଇଛନ୍ତି କହିଲେ ଚଳେ। ଅବଶ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି ଯାହା ନବୀନ ପଟ୍ଟନାୟକ କରୁନଥିଲେ। ଏହା ହେଉଛି ଜନ ଅଭିଯୋଗ ଶୁଣାଣି। ଏହା ନିଶ୍ଚିତ ଭାବେ ମୋହନଙ୍କୁ ଏକ ସ୍ୱତନ୍ତ୍ର ପରିଚିତି ଦେଇଛି। ସେ ଏହାକୁ ଯେତେ ନିୟମିତ କରିପାରିବେ ସେତିକି ଉତ୍ତମ। ତେବେ ଅଭିଯୋଗର ସମାଧାନ ଠିକ୍ ସମୟରେ ହେଉନଥିବା ଅଭିଯୋଗ ମଧ୍ୟ ହେଉଛି। ସରକାର କଥା ବା ପ୍ରଚାର ନୁହେଁ, କାମରେ କରି ଦେଖାଇବା ଦରକାର। ମୋହନ ସରକାର ଯେଭଳି ସଫଳତାର ଗାଥା ବଖାଣୁଛନ୍ତି, ପ୍ରକୃତରେ ସେତିକି ସଫଳ ତ? ଏ ପ୍ରଶ୍ନ ଏବେ ଉଠିବା ସ୍ୱାଭାବିକ। କାହିଁକି ନା ସରକାର ଖୋଦ୍ ନିଜର ସଫଳତାର ତାଲିକା ଦେଇ ଉତ୍ସବ ପାଳୁଛନ୍ତି, ତାହା ପୁଣି ମାତ୍ର ବର୍ଷକ ପରେ। ଏ ସରକାରରେ ଅର୍ଥ ବିଭାଗକୁ ମୁଖ୍ୟମନ୍ତ୍ରୀ ନିଜ ହାତରେ ରଖିଛନ୍ତି। ତେଣୁ ରାଜ୍ୟର ଆର୍ଥିକ ସ୍ଥିତିର କିଛି ତର୍ଜମା କଲେ ସାମଗ୍ରିକ ଭାବେ ଏ ସରକାରର ବାର୍ଷିକ ସଫଳତା ଜାଣିବା ସହଜ ହେବ। ତେଣୁ ଆସନ୍ତୁ ଜାଣିବା ଏହି ବିଷୟରେ କିଛି। ପ୍ରସଙ୍ଗଟିକୁ ଭଲ ଭାବେ ବୁଝିବାକୁ ହେଲେ ନବୀନ ପଟ୍ଟନାୟକ ସରକାରଙ୍କର
ଶେଷ ଆର୍ଥିକ ବର୍ଷ 2023-24 ଓ ମୋହନ ମାଝୀ ସରକାରଙ୍କ ପ୍ରଥମ ଆର୍ଥିକ ବର୍ଷ 2024-25ର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ମୋହନ ସରକାରଙ୍କ ବର୍ଷକର ଆର୍ଥିକ ତଥ୍ୟକୁ ଦେଖିଲେ ଜଣାଯାଏ ଯେ ପୂର୍ବ ବର୍ଷ ଅପେକ୍ଷା ଏହି ବର୍ଷ ଆୟ କମିଛି। ସରକାରଙ୍କ ପାଇଁ ନିଜସ୍ୱ ଟିକସ ଆଦାୟ ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। 2023-24ରେ ଏହା 16.91% ବଢିଥିଲା, କିନ୍ତୁ 2024-25ରେ ବଢିଛି ମାତ୍ର 3.65%। ଏହାର ଅର୍ଥ ମୋହନ ସରକାରଙ୍କ ପ୍ରଥମ ବର୍ଷରେ ପ୍ରାୟ 13% ନିଜସ୍ୱ ଟିକସ ଆଦାୟ କମିଛି। ଅଣଟିକସ ରାଜସ୍ୱକୁ ଦେଖିଲେ ଅଧିକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସୁଛି। 2023-24ରେ ଏହା 24.09% ବଢିଥିଲା, କିନ୍ତୁ 2024-25ରେ ଏହା ବଢିବା ବଦଳରେ 3.66% କମିଯାଇଛି। ସେହିପରି କେନ୍ଦ୍ରରୁ ଯେଉଁ ଅନୁଦାନ ଆସେ ତାହା ମଧ୍ୟ କମ୍ ହୋଇଛି। 2023-24 ନବୀନ ସରକାରଙ୍କ ଶେଷ ବର୍ଷରେ କେନ୍ଦ୍ରୀୟ ଅନୁଦାନ ବଢିଥିଲା 15.45%, କିନ୍ତୁ 2024-25 ଅର୍ଥାତ୍ ମୋହନ ମାଝୀଙ୍କ ପ୍ରଥମ ବର୍ଷରେ ଏହା 18.9% କମିଛି। ଡବଲ ଇଞ୍ଜିନ ସରକାର ହେଲେ ରାଜ୍ୟର ବିକାଶ ଦୌଡ଼ିବ ବୋଲି କୁହାଯାଉଥିଲେ ତାହା କିଭଳି ହେବ ଏଥିରୁ ହିଁ ଜଣାପଡୁଛି। ଗୋଟିଏ ପଟେ ଆୟ କମିଥିବା ବେଳେ ବଜେଟରେ ଯେଉଁ ଖର୍ଚ୍ଚ ଅଟକଳ କରାଯାଇଥିଲା ସେତିକି ବି ଖର୍ଚ୍ଚ କରାଯାଇ ପାରିନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଅସନ୍ତୁଷ୍ଟ। ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ପଞ୍ଚାୟତିରାଜ ବିଭାଗର ଖର୍ଚ୍ଚ ପୂର୍ବବର୍ଷ ଅପେକ୍ଷା ପ୍ରାୟ 50% କମ୍ ହୋଇଛି। ଏଥିରୁ ସରକାର ଲୋକଙ୍କ ପାଇଁ କିଭଳି କାମ କରୁଛନ୍ତି ତାର ବି ମୋଟାମୋଟି ଏକ ଧାରଣା କରାଯାଇପାରିବ। ଇଏ ତ ଗଲା ରାଜ୍ୟର କିଛି ଆର୍ଥିକ ଅବସ୍ଥା କଥା। 2024 ନିର୍ବାଚନ ବେଳେ ବିଜେପି ଆଉ ଯେଉଁ କେତେକ ପ୍ରତିଶ୍ରୁତି ଦେଇଥିଲା ସେ କଥା ଏବେ ଆଉ ଉଠୁନାହିଁ। ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ନବୀନ ସରକାରଙ୍କ ସମୟରେ ହୋଇଥିବା ଦୁର୍ନୀତି ଆଦିର ତଦନ୍ତ କରାଯିବା କଥା ମୋହନ ସରକାର ଭୁଲି ଯାଇଥିବା ପରି ମନେ ହେଉଛି। ରାଜ୍ୟରେ ହତ୍ୟା, ବଳାତ୍କାର, ଗଣବଳାତ୍କାର ଭଳି ଘଟଣା ବଢ଼ିବା ସହ ଚୋରି, ଡକାୟତି, ଛିନତାଇ ମଧ୍ୟ ବଢ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଅଧିକ ଦୁର୍ବଳ ମନେ ହେଉଛି। ଦୋଷୀ ହୋଇଥିଲେ ବି କ୍ଷମତାଶାଳୀଙ୍କୁ ଆଇନ ଯେମିତି ବାଟ ଛାଡ଼ି ଦେଉଛି, ସେଥିରେ ଅପରାଧ ବଢ଼ିବ ନାହିଁ ତ ଆଉ କ'ଣ ହେବ? ଦାଦନ ସମସ୍ୟାର ନିରାକରଣ ପାଇଁ ସରକାର ଟାସ୍କ ଫୋର୍ସ ଗଢ଼ିଛନ୍ତି ସତ, କିନ୍ତୁ ସେହି ଟାସ୍କ ଫୋର୍ସର ସୋର ଶବ୍ଦ ନାହିଁ। କିଛି ଦିନ ବ୍ୟବଧାନରେ ରାଜ୍ୟ ବାହାରକୁ ଯାଇ ବହୁ ଦାଦନ ଶ୍ରମିକ ଅତି ଅସହାୟ ଅବସ୍ଥାରେ ଜୀବନ ହରାଉଥିବା ଖବର ଆସିବାରେ ଲାଗିଛି। ମୋହନ ମାଝୀ ସରକାରଙ୍କ ସବୁଠୁ ବଡ଼ ଦୁର୍ବଳତା ହେଲା କେନ୍ଦ୍ରୀୟ ନେତୃତ୍ୱ ଉପରେ ନିର୍ଭରଶୀଳତା, ଯାହା ନବୀନଙ୍କ ସମୟରେ ନଥିଲା। ସେ ଯାହା ହେଉ, ମୋହନ ମାଝୀ ଜଣେ ଆଦିବାସୀ ନେତା ଭାବେ ନିଶ୍ଚୟ ସରଳ ଲୋକ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜୀବନଶୈଳୀ ସେତିକି ସରଳ ନୁହେଁ ବୋଲି କୁହାଯାଉଛି। ଇତିମଧ୍ୟରେ ତାରକା ହୋଟେଲ ରହଣୀଠାରୁ ଆରମ୍ଭ କରି ତାଙ୍କର ଲମ୍ବା କାରକେଡ୍ ଚର୍ଚ୍ଚା ସୃଷ୍ଟି କରିଛି। ସରଳତା କେବଳ ପ୍ରଚାରରେ ନୁହେଁ, ନିଜ ଜୀବନଶୈଳୀରେ ପ୍ରତିଫଳିତ ହେବା ଦରକାର। ଓଡ଼ିଶାର ମୁଣ୍ଡ ପିଛା ଆୟ ଜାତୀୟ ଆୟଠୁ ବି କମ୍ ଥିବା ବେଳେ ଲୋକଙ୍କ ଅର୍ଥରେ ସଫଳତାର ଏଭଳି ମହୋତ୍ସବ ପାଳନର ଯଥାର୍ଥତା କିଛି ଅଛି କି? ଯଦି ସରକାର କାମର ରିପୋର୍ଟ କାର୍ଡ ଦେବା ପାଇଁ ଚାହାନ୍ତି ତେବେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ହିଁ ଯଥେଷ୍ଟ। କିନ୍ତୁ ଉତ୍ସବ ପ୍ରିୟ ଓ ପ୍ରଚାରଜୀବୀ ସରକାର ପାଇଁ ଅଜସ୍ର ଅର୍ଥ ଶ୍ରାଦ୍ଧ କରି ଉତ୍ସବ ନ ପାଳିଲେ ସତେ ଯେମିତି କେହି ସେ ବିଷୟରେ ଜାଣିପାରିବେ ନାହିଁ। ଏ ବିଷୟରେ ଆପଣଙ୍କର ମତାମତ କ'ଣ କମେଣ୍ଟରେ ଲେଖି ଜଣାନ୍ତୁ। ଆପଣ ଏ ଭିଡିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଖବରଦାର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ, କାରଣ ଏହା କେବଳ ଖବର ଦିଏ ନାହିଁ, ଖବରର ବି ଖବର ନିଏ। ନମସ୍କାର।